ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଜେନା ଘର ବୋହୂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ତ ଆଜି ଏତେ ସକାଳୁ ରୋଷେଇ ଆଉ ଏତେ ସୁନ୍ଦର ସଜବାଜ ହେଇ ମୁଁ ବାହାରିଲି କୁଆଡ଼େ? ହଁ, ତ ଆଜି ସକାଳୁ ଉଠି ରୋଷେଇବାସ ସାରି ଜଲ୍ଦି ଗାଧେଇ ପାଧେଇ ରେଡ଼ି ଯାଇଥିଲି ମୁଁ ଯିବା ପାଇଁ ମୋର ଡେଷ୍ଟିନେସନକୁ। ଆଉ ସ୍ୱାମୀଙ୍କର ବାଇକ୍ ପଛରେ ବସି ଏଇ ଚତୁଃପାର୍ଶ୍ୱରେ ଥିବା ଗ୍ରୀନ୍ ଗ୍ରୀନ୍ ଧାନ ଗଛକୁ ଏନ୍ଜୟ କରି କରି ଆମେ ପହଞ୍ଚିଲୁ ଆମ ଡେଷ୍ଟିନେସନରେ। ହଁ, ଆପଣମାନେ ବହୁତ ଚାଲାକ ଅଛନ୍ତି, ତମ ଭିଡ଼ିଓରୁ ଜାଣିପାରୁଥିବେ ମୁଁ କେଉଁଠି ଅଛି। ହଁ, ମୁଁ ଆସିଛି ମୋର ବାପାଙ୍କ ଘରକୁ। ଆମ ଗାଁ ଆଉ ଆମ ଘର ଆଗରେ ସ୍ଥାପିତ ହୋଇଥିବା ଦେବଦେବ ମହାଦେବ ବାବା ମଣିନାଗେଶ୍ୱରଙ୍କର ଜନ୍ମ। ଆଉ ମୁଁ ପହଞ୍ଚି ପ୍ରଥମେ ଯାଇ ବାବାଙ୍କୁ ୱିଶ୍ କଲି ଆଉ ତାଙ୍କ ସହିତ ଦେଖା କରି ମୋର ଦୁଃଖ ସୁଖ ସବୁ ଜଣେଇଲି। ତାପରେ ଆରମ୍ଭ ହେଲା ଆମର ଯଜ୍ଞ। ଯଜ୍ଞ ସମୟରେ ବ୍ରାହ୍ମଣଙ୍କର ମନ୍ତ୍ରମୁଗ୍ଧ ଧ୍ୱନି ଆମକୁ ସକାରାତ୍ମକ ଶକ୍ତି ପ୍ରଦାନ କରିବା ସହିତ ଆମର ମନ ଏବଂ ଶରୀରକୁ ଶୁଦ୍ଧ କରୁ। ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉପଲକ୍ଷେ ଗାଁର ସବୁ ଝିଅ, ସବୁ ବନ୍ଧୁବାନ୍ଧବ ଆସି ଉପସ୍ଥିତ ଥିଲେ। ମାହୋଲ ପୁରା ବହୁତ ସୁନ୍ଦର ଥିଲା। କିଛି ସମୟ ସମସ୍ତଙ୍କ ସହିତ ଅତିବାହିତ କଲା ପରେ ଆରମ୍ଭ ହୋଇଗଲା ବାବାଙ୍କର ଏକ ପୂଜା ଅର୍ଚ୍ଚନା ଆଉ ତାଙ୍କର ଆଳତି। ଆଳତି ସରୁ ସରୁ ହେଇଯାଇଥିଲା ସନ୍ଧ୍ୟା ଆଉ ସମସ୍ତେ ପୁଣି ଉପସ୍ଥିତ ହେଇଥିଲେ ଆସି ସେଇ ଯଜ୍ଞ ପାଖରେ, କାରଣ ଆଉ ଟିକେ ପରେ ଆରମ୍ଭ ହେବା ପାଇଁ ଯାଉଥିଲା ପୂର୍ଣ୍ଣ ଆହୁତି। ଆହୁତିଟି ଯେମିତି ସରି ସରି ଆସୁଥିଲା, ମନ କହୁଥିଲା ଏଇଠି ଆଉ ଟିକେ ରହିଯାଆନ୍ତି କି, ଆଉ କିଛି ସମୟ ଏଇଠି ବସନ୍ତି କି। ଏ ମାହୋଲ ବହୁତ ସୁନ୍ଦର ଥିଲା। ହେଲେ କ'ଣ କରିବା, ଈଶ୍ୱରଙ୍କର ଅନ୍ୟ କିଛି ଇଚ୍ଛା। ଯେତେ ଯାହା ହେଲେ ବି ସବୁ ଜିନିଷର ଶେଷ ଅଛି ଆଉ ଯଜ୍ଞର ଶେଷ ପର୍ଯ୍ୟାୟ ହେଉଛି ପୂର୍ଣ୍ଣ ଆହୁତି। ଯେମିତି ପୂର୍ଣ୍ଣ ଆହୁତି ଶେଷ, ସେମିତି ମୋର ଏ ଦିନଟି ବି ଶେଷ। ସନ୍ଧ୍ୟା ହଉ ନ ହଉ ମୁଁ ଫେରିଲି ସ୍ୱାମୀଙ୍କ ଗାଡ଼ିରେ ବସି ମୋ ଶାଶୁ ଘରକୁ। ଆସିବାର ତ ଇଚ୍ଛା ନଥିଲା, କିନ୍ତୁ କର୍ତ୍ତବ୍ୟ ଆଗରେ ଆସିବା ପାଇଁ ପଡ଼ିଲା ଆଜି ପାଇଁ।